ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏଇଭଳି ଫଟୋ ବନେଇବାକୁ ଚାହୁଁଛନ୍ତି କି? ଯଦି ଏଇଭଳିଆ ଫଟୋ ବନେଇବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ ଶିଖିବା। ଏଇଭଳି ହାପି ରାକ୍ଷୀ ପୂର୍ଣ୍ଣିମା 2026 ଭଉଣୀ ଭାଇ ହାତର ରାକ୍ଷୀ ବାନ୍ଧୁଥିବାର ଦୃଶ୍ୟ ଆପଣ ମାନଙ୍କୁ ଆଜି ଶିଖେଇବି। ଆପଣମାନଙ୍କୁ ଶିଖେଇବି, ଭିଡିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୁନ୍ଦର କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡିଓକୁ ସେଭ୍ କରି ରଖନ୍ତୁ। ସେଭ୍ କରି ରଖିଲେ ଦିବାର ଦେଖିକି ଶିଖିପାରିବେ କେମିତି ବନା ଯାଉଛି, ଦିବାର ଦେଖିକି ଶିଖିପାରିବେ। ଆସନ୍ତୁ ଯିବା ରାଜେନ୍ଦ୍ର ବାରି ରାଜନାଲ ସ୍କ୍ରିନ୍ ଉପରକୁ। ଚାଟ୍ ଜିପିଟି ରୁ ରାକ୍ଷୀ ପୂର୍ଣ୍ଣିମା ଫଟୋ ସେଟା ଶିଖିବା କେମିତି ବନାଯିବ। ଆସନ୍ତୁ ଚାଟ୍ ଜିପିଟି ଓପନ କରିବା। ଚାଟ୍ ଜିପିଟି ଯଦି ଆପଣଙ୍କ ପାଖରେ ନଥିବ ପ୍ଲେ ଷ୍ଟୋର ରୁ ଡାଉନଲୋଡ କରିକି ତାକୁ ଲଗଇନ୍ ଦେଇକି ଓପନ କରିପାରିବେ। ଆସିଲେ ଏଠି ଶିଖିବେ। ଆପଣ ପ୍ଲସ୍ ଆଇକନ ଉପରେ କ୍ଲିକ୍ କରିବେ। ଏଠି ଯୋଉ ଦେଖଉଛି ଫଟୋ କ୍ୟାମେରା, ଫଟୋ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଆସିଯିବ। ସପୋଜ ମୁଁ ନେଇଯାଉଛି ଆମ ଭାଣିଜୀର ଫଟୋଟା ନଉଛି, ମୁଁ ଦେଖ ବନେଇକି ଶିଖଉଛି। ପୁଣି ଫଟୋ ଉପରେ କ୍ଲିକ୍ କରିବେ, ଏଠି ଭାଇ ଫଟୋ ଗୋଟେ ନେଇଯିବେ, ଡନ୍ ରେ କ୍ଲିକ୍ କରିବ। ଏଇଠି ଆପଣ ପ୍ରମ୍ପ୍ଟ ଲେଖିବେ। ଏଠି ଆପଣ ପ୍ରମ୍ପ୍ଟ ଲେଖିବେ। ମୁଁ ପ୍ରମ୍ପ୍ଟ ଲେଖିକି ଦେଖଉଛି ଆପଣଙ୍କୁ। ଆପଣ ମୁଁ ଯାହା ଲେଖିଛି ସେଇଭଳିଆ ଆପଣ ଲେଖିକି ଏ ଯୋଉ ତୀର ଚିହ୍ନ ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ବନେଇକି ରେଡି ହେଇଯିବ। ଆପଣଙ୍କୁ ଏ ପ୍ରମ୍ପ୍ଟ କମେଣ୍ଟ ବକ୍ସରେ ମୁଁ ଦେଇଦେବି। ଆପଣ ସେଇଠୁ ଏ ପ୍ରମ୍ପ୍ଟ କମେଣ୍ଟ ବକ୍ସରେ ଦିଆ ଅଛି, ଆପଣ ସେଇଠୁ କପି କରିକି ଟେଷ୍ଟ କରିପାରିବେ। ଦେଖନ୍ତୁ ଟିକେ ନେଟ୍ ସ୍ଲୋ ଅଛି, ଡାଉନଲୋଡିଂ ହଉଛି ଫଟୋଟା, ଆପଣଙ୍କୁ ଦେଖଉଛି। କେତେ ସୁନ୍ଦର ଫଟୋ ବନିକି ଆସିଲା। ଦେଖନ୍ତୁ ଏଇଭଳିଆ ଭାଇ ହାତର ଭଉଣୀ ରାକ୍ଷୀ ବାନ୍ଧୁଥିବାର ଫଟୋ ବନେଇକି ଆପଣ ସେୟାର କରିପାରିବେ। ଯଦି ଭିଡିଓଟି ଭଲ ଲାଗିଥିବ ସୁନ୍ଦର କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଏଇ ଉପରେ ଡାଉନଲୋଡ ଅପସନ ଅଛି, ଡାଉନଲୋଡ କରିକି ଗ୍ୟାଲେରୀ କି ନେଇପାରିବେ। ଦେଖନ୍ତୁ ମୁଁ ଗ୍ୟାଲେରୀ ଖୋଲିକି ଦେଖୁଛି, ମୋର ଫଟୋ ଗ୍ୟାଲେରୀ ପଳେଇ ଆସିଛି। ଏଇଭଳି ଭାବରେ